ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପହଞ୍ଚ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ପ୍ରତିଥର ପ୍ରତି ଏଥର ମଧ୍ୟ ଆପଣଙ୍କ ପାଇଁ ତ ବହୁତ ହି ଭଲ ଜବ୍ ଅପଡେଟ୍ ହୁଏ, ଯାହାକି ଲୋକେସନ୍ ରଖାଯାଇଛି ଭୁବନେଶ୍ୱର। ତ ଭୁବନେଶ୍ୱର ଭିତରେ ଆପଣଙ୍କୁ ଜବ୍ ମିଳିଯିବାର ଚାନ୍ସ ଅଛି, ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଏଥିରେ ଆପଣ ଦେଖିପାରୁଥିବେ କି RBI ରିକ୍ୱାରମେଣ୍ଟ 2020 ବ୍ୟାଙ୍କ ଅଫ୍ ମେଡ଼ିକାଲ ଆଣ୍ଡ କନସଲଟାଣ୍ଟ ପୋଷ୍ଟରେ କିଛି ଭେକେନ୍ସି ଫାଙ୍କା ଅଛି, ଯେଉଁଟାକି RBI ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଆପଣ ସମସ୍ତେ ଜାଣିଥିବେ RBI କ'ଣ ଆଉ ତା'ର କାମ କ'ଣ, ତ ସେଥିରେ କିଛି ଭେକେନ୍ସି ଫାଙ୍କା ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କି 2020 ତ ଏଇଟା ପ୍ରଥମ ଥର ପାଇଁ ତ ଭେକେନ୍ସି ବାହାରୁଛି, ତ ଯାହାଦ୍ୱାରା କି ଶେଷ ତାରିଖ ରଖାଯାଇଛି 16 ମାର୍ଚ୍ଚ 2020 ମାନେ ମାର୍ଚ୍ଚ ମାସ 16 ତାରିଖ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ, ତ ଆବେଦନ ପ୍ରୋସେସ୍ ସମ୍ପୂର୍ଣ୍ଣ ସହଜ ଆଉ କେମିତି ଆପଣମାନେ ଆପ୍ଲାଏ କରିବେ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ଲାଷ୍ଟ ଡେଟ୍ ହେବ ସବମିଟ୍ ଆପ୍ଲିକେସନ୍, ମାନେ 16 ମାର୍ଚ୍ଚ 2020 ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ 16 ମାର୍ଚ୍ଚ ଭିତରେ ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଫର୍ମ ମଧ୍ୟ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତ ସେଠୁ ଆପଣ କ'ଣ କରିବେ ନା, ତ ସେ PDF ଫାଇଲ୍ ସବୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ତାକୁ ତ ସବୁ ଲେଖାଲେଖି କରିସାରିଲା ପରେ ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ କ'ଣ କରିବେ ନା, ତାଙ୍କ ଆଡ୍ରେସ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ସେ ଆଡ୍ରେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ପ୍ରଥମେ ଆପଣ ଜାଣି ରଖନ୍ତୁ କି କ୍ୱାଲିଫିକେସନ୍ କ'ଣ କ'ଣ ଅଛି, ତ ସେଇ ପୋଷ୍ଟ ପାଇଁ ହେଲେ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ କ'ଣ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠି ଆପ୍ଲିକେଣ୍ଟ ମାନେ ଯେଉଁମାନେ ବି ଆବେଦନ କରିବେ ସେମାନେ ମିନିମମ୍ MBBS ତ ଡିଗ୍ରୀ କରିଥିବା ନିହାତି ଦରକାର। ତ ଯେଉଁମାନେ MBBS ଡିଗ୍ରୀ କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ। ତ ସେମାନେ ଆଉ ଗୋଟେ ବି ରଖିଛନ୍ତି କି 2 ବର୍ଷ ଏକ୍ସପିରିଏନ୍ସ ଆପଣମାନଙ୍କ ଥିବା, ଯେଉଁଟାକି ପାର୍ଟିସିପେଟ୍ ମେଡ଼ିକାଲ ଆଉ ଏନି ହସ୍ପିଟାଲରେ କ୍ଲିନିକରେ ଆପଣଙ୍କ ମେଡ଼ିକାଲ ପାର୍ଟନରସିପ୍ ହିସାବରେ ଆପଣଙ୍କ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ତ ଯଦି ବି ଆପଣଙ୍କ ଏକ୍ସପିରିଏନ୍ସ ଅଛି ତାହେଲେ ଆପଣ ନିହାତି ଭାବେ ଆବେଦନ କରିପାରିବେ। ତ 3 ନମ୍ବର କଣ୍ଡିସନ ହେଲା, ଆପଣ ଯେଉଁଠି ବି ଆପ୍ଲାଏ କରିବେ ତ ସେଠୁ 3-5 କିଲୋମିଟର ଭିତରେ, ତ ଯେଉଁଠି ବି ତାଙ୍କ ଅଫିସ୍ ଥିବ ତ ଅଫିସ୍ରୁ 3-5 କିଲୋମିଟର ଭିତରେ ଆପଣଙ୍କ ରୁମ୍ ଫୁମ୍ ସବୁ ସୁବିଧା ମଧ୍ୟ ମିଳିଯିବ। ତ ପେ ସ୍କେଲ୍ ହିସାବରେ ଯଦି ଆପଣ ଦେଖିବେ 850 ଅଛି ପ୍ରତି ଘଣ୍ଟା, 850-1000 ଟଙ୍କା ଲେଖା ପ୍ରତି ଘଣ୍ଟା ହିସାବରେ ଆପଣଙ୍କୁ ମିଳିଯିବ। ତ ସେଇ ହିସାବରେ ଆପଣଙ୍କୁ ଜବ୍ କରିବା ପାଇଁ ପଡ଼ିବ। ତ ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିପାରୁଥିବେ କି ସେମାନେ ଇଣ୍ଟରଭ୍ୟୁ ନେବେ, ତ ବେସିକ୍ ଇଣ୍ଟରଭ୍ୟୁ କ'ଣ ଥିବ ସେମାନଙ୍କର RBI ର, ତ ସେ ବିଷୟରେ ସେମାନେ ଇଣ୍ଟରଭ୍ୟୁ ନେବେ। ଇଣ୍ଟରଭ୍ୟୁରେ ପାସ୍ ହେଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ କେମିତି ଆପଣମାନେ ଆପ୍ଲାଏ କରିବେ ନା ଆପ୍ଲାଏ କରିବା ପାଇଁ ହେଲେ, ତ ଯେଉଁ ଫର୍ମ ବି ମୁଁ ଆପଣଙ୍କୁ କହିଲି, ତ ଡେସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଅଛି ଯେଉଁ ଫର୍ମ, ତ ସେ ଫର୍ମକୁ ଆପଣ ସବୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରି ଫୁଲଫିଲ୍ କରିବେ, ଫୁଲଫିଲ୍ କଲା ପରେ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ନା କେଉଁ ଆଡ୍ରେସ୍ ନା ରିଜିନାଲ ଡାଇରେକ୍ଟ ଡିରେକ୍ଟର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ପଣ୍ଡିତ ଜବାହରଲାଲ ନେହେରୁ ମାର୍ଗ, ଭୁବନେଶ୍ୱର 751001। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କ ସବୁ କିଛି ଡକୁମେଣ୍ଟ ପଠାଇବା ପାଇଁ ପଡ଼ିବ। ଆପଣ ଯେଉଁ ଆପ୍ଲାଇ ଫର୍ମ ଯେଉଁ କରିବେ ସେ ଫର୍ମ ପୂରଣ ସହିତ ଆପଣଙ୍କ ଯେକୌଣସି ବି କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କ ଯାହା ବି କିଛି ଇଣ୍ଡିଆନ୍ ହେବା ଲାଗେ, ଯାହା ବି କିଛି ପ୍ରୁଫ୍ ଅଛି, ସବୁ ସାର୍ଟିଫିକେଟ୍ ସହିତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ। ତ ପଠାଇ ସାରିଲା ପରେ ହିଁ ଆପଣମାନଙ୍କୁ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଡ୍ରେସ୍ ସବୁ କିଛି ରଖିଥିବେ, ତ ତା ଦେହରେ ଦେଇଥିବେ, ତ ଯେତେବେଳେ ବି ଆପ୍ଲାଏ ଆପଣଙ୍କର ହୋଇଯିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଫର୍ମ ଯେଉଁଟାକି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଥିବେ ତ RBI ରେ, ତ ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ତ ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଆପଣ ଟିକେ ସର୍ବପ୍ରଥମେ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲଗାଇବା ପାଇଁ ପଡ଼ିବ, ତାପରେ ଆପଣଙ୍କ ନାଁ ଗାଁ ଯାହା ବି କିଛି ଡିଟେଲ୍ ସବୁ ଦେଇଛି ଭରିବା ପାଇଁ, ଆପଣଙ୍କ ମୋବାଇଲ୍ ନମ୍ବର ଇମେଲ୍ ଆଡ୍ରେସ୍ ସବୁ କିଛି ଆପଣଙ୍କୁ ଭଲ ଭାବରେ ଫୁଲଫିଲ୍ କରିବା ପାଇଁ ପଡ଼ିବ, ଆଉ ତାକୁ ସବୁବେଳେ ଚେକ୍ କରୁଥିବେ, ତ ନିର୍ଭୁଲ ଭାବରେ ଲେଖିବା ପାଇଁ ପଡ଼ିବ। ତ ଯାହା ବି କିଛି ଅଛି ଆପଣ ଡେଟ୍ ଅଫ୍ ବାର୍ଥ ପ୍ଲେସ୍ ଆପଣ ଯାହା ବି କିଛି ସେ ଦେଇଛି ରିକ୍ୱାରମେଣ୍ଟ କିଛି ଦେଇଛି ସେ ସବୁ ଯାକ ଆପଣଙ୍କୁ ଫୁଲଫିଲ୍ କରିବା ପାଇଁ ପଡ଼ିବ। ଫୁଲଫିଲ୍ କଲା ପରେ ତାକୁ ପ୍ରିଣ୍ଟ ଆଉଟ୍ କରିକି ଆଡ୍ରେସ୍ରେ ପଠାଇ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଏଇ ଥିଲା ଛୋଟ ଇନଫର୍ମେସନ୍ ଆପଣଙ୍କ ପାଇଁ RBI ତରଫରୁ। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ନୂଆ ଆସିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକି ନା ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଥାଏ। ତ ଯଦି କିଛି ଡାଉଟ୍ ଅଛି ତାହେଲେ ପଚାରିପାରନ୍ତି, ମୁଁ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଦେବି। ତ ଆମର ଅଫିସିଆଲ୍ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ, ଆମର ନମ୍ବର ହେଲା 9853405217। ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ରିକ୍ୱେଷ୍ଟ ରହିଲା। ତ ଯଦି କିଛି ଅସୁବିଧା ହେଉଛି ତାହେଲେ ନିଶ୍ଚୟ ମେସେଜ୍ କରନ୍ତୁ, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ଦେବି। ତ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଅଧିକ ଯାଇ ପଢ଼ିପାରିବେ। ତ ରଖୁଛି ଆଜି ପାଇଁ ଏତିକି, ଆପଣ ଶୁଭ ହଉ, ବାଏ, ଜୟ ଜଗନ୍ନାଥ।